मॉर्निंग जय जगन्नाथ। आशा करे समस्ते भल थे। तो आज 12th of July सकाळ सकाळ उठि पड़ी के पोस सहित खेलागेली करदे बड़े गाधे पाधे आसली बसिया काम पूर्व बड़ी जी छात को पाटा जाए चला ही नहीं जो फिल्टर आम चलो रेगुलर तो जाऊँ फिल्टर चल कौन लो सीडा सीडा पिकक हाँ हाँ पेंसिल खोल दे भी अबे तू खोल बस ही खोल ले खोल बंद होगा सब उड़ा ले लो कौन हेलो तू फड़ा की खायो आमालो कांदी हो जी हाँ हबो बढ़िया हो जी चला चला यामर गाड़ी चल ला अरे गोड़ पाऊनी तो इतनी नहीं तू बड़ा हेले कौन हबो मामा को छाड़ूनी कह खेले दौड़ा दौड़ी खेले ताल गोटमा कर चलचे तंगर काम नको मला बंगला नको गाड़ी पाहिजे रज मला नऊवारी साड़ी पाहिजे नुआ गीत गाई नुआ गीत नुआ गीत गोडा सजल सजल तो आखिर कजल मेरा दिल का है एक बार जाते हैं मुसाफिर जाना है मुसाफिर हंस ले गाले ये दिन न मिलेंगे कल थोड़ी खुशियाँ थोड़े से कहीं
କାଳେ ନେଇଯିବା କି ନହେଲେ ବାବା ଏଇଟା ନେବା ଏଇଟା ହଁ ହେଇଗଲାଣି ପଚିଗଲାଣି ଏଇଟା କଞ୍ଚା ଅଛି ବୋଧେ ଆରଟା ନେବା କି ଏଇଟା ନେଇଯା ଏଇଟା ବଡ଼ ବଡ଼ ଦୁଇଟା ହେଇଗଲାଣି ଏଥିରୁ ଏଇଟା ତଥାପି କଞ୍ଚା ଅଛି ତଥାପି କଞ୍ଚା ଅଛି ବାବା କାଲି ଆଡ଼ିକି ନେବା କ'ଣ କହୁଛୁ କାଲି ନେବା କ'ଣ କହୁଛୁ ଆମେ ଯାଇଥିଲୁ ଚାଲି ଚାଲି ପୁରା ରାସ୍ତା ପାଖକୁ ସ୍ଵିଗିରୁ ଆଣିବା ପାଇଁ ସେ ଭାଇ ଜମା ରାସ୍ତା ଜାଣିପାରୁନଥିଲେ ତାଙ୍କୁ କହିକି ପଡ଼ିଲା ପୁଣି ତାଙ୍କର ଦୁଇଟା ଅର୍ଡ଼ର ଥିଲା ଗୋଟେ ଅର୍ଡ଼ର କ୍ୟାନସଲ୍ କଲା ପରେ ଆମ ଅର୍ଡ଼ର ଯଦି ଆମ ଅର୍ଡ଼ର ବି ଧୋଉନଥିଲେ କହିବ ଭାଇ ମୁଁ ଯାଇକି ଫେରିକି ଆସିଲେ ଦେବି ବୋଲି ତ ବାଧ୍ୟ କରି ନେଇ ଆସିଛେ ତାଙ୍କଠୁ ସେ OTP ମାଗିବା ତା'ପରେ ଆମେ ଦେବା ଆମର ଚାଲିଛନ୍ତି ସବୁ ପିଲା ଖାଇବେ ବୋଲି ରାସ୍ତା ପାଖକୁ ପଳେଇଛନ୍ତି ଖାଇବ ବୋଲି ତୁ ଖାଇବୁ ବୋଲି ହଁ ପୁରା ଆଜି ହାଇଟ୍ ହେଇଗଲା ବାପରେ ମୋ ବାପା ପଡ଼ିଗଲା ଲୋ ମାମା ବାପା ପଡ଼ିଗଲା ତ ଆଜି ପୁରା ହାଇଟ୍ ହେଇଗଲା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହଇରାଣ ହେଲା ସେ ସ୍ଵିଗିବାଲାଙ୍କର ବି କିଛି ଦୋଷ ନାହିଁ ସେ ଲୋକ ଡାକିଦେଇକି ସେ ଡେଲିଭରି ଟାଇମ୍ରେ ହିଁ କ୍ୟାନସଲ୍ କରିଦେଇଛନ୍ତି ତ ତାଙ୍କର ପୁରା ଲାଗିକି ଥିଲା ଦୁଇଟା ଡେଲିଭରି ସେ ଲୋକର ହେଇଥିଲେ ଆମର ହେଇଥାନ୍ତା ତ ଯେହେତୁ ତାଙ୍କର ପେଣ୍ଡିଂ ଦେଖୁଛି ତାଙ୍କ କହିବା କଥା କି ଆମର ବି ସେ ଡେଲିଭରି କରିପାରିବେନି ତ ନମ୍ବର ନେଇଛନ୍ତି ସେ ମୋତେ କଲ୍ କରିବେ ମୁଁ ତାଙ୍କୁ ଫୋନ୍ ଦେଲା ପରେ ସେ ତାଙ୍କର ସୁବିଧା ସେ ପୁରା କହିଲେ ଭାଇ ମୋ ଫୋନ୍ଟା ଉଠେଇବ ନହେଲେ ହଇରାଣ ହେଇଯିବ ତ ଆସି ପହଞ୍ଚିଲେ ଘରେ ଏବେ ଖିଆବ ଦୋସା